ଆଜି ସନ୍ଧ୍ୟାରେ ଇଚ୍ଛା ହେଲା ମୋମୋ ଆଉ ଚାଟ୍ ଖାଇବା ପାଇଁ। ମୋମୋ କରିବା ପାଇଁ ଆମେ ରେଡ଼ି କରିଦେଇଥିଲୁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍। ତାପରେ ଆମେ ହାଲକା ଭାବରେ ଆମେ ତାକୁ ଭାଜି ଦେଇଥିଲୁ। ଆମେ ରେଡ଼ି କରିଦେଲୁ ମୋମୋ। ତା ମଝିରେ ଆମେ ଟିକେ ଖାଇଲୁ ମଟର ସୁପ୍। ରେଡ଼ି କରିଦେଇକି ଆମେ ଚାଟ୍କୁ ଆଗେ ଫାଷ୍ଟ ବସିକି ଆମେ ସମସ୍ତେ ମିଳିମିଶିକି ଖାଇ ଦେଇଥିଲୁ। ମଜାମସ୍ତି ବହୁତ ହେଇଥିଲା ବି। ତାପରେ ପଡ଼ିଥିଲା ମୋମୋର। ମୋମୋ କିଛି ଏଭଳିଆ ଥିଲା। ମୋମୋ ବି ବହୁତ ଟେଷ୍ଟି ହେଇଥିଲା। ଆମେ ସମସ୍ତେ ବି ଖାଇ ଦେଇଥିଲୁ। ଖାଇବା ପରେ ଯେଉଁ ହସ ଓ! ଖାଇବା ସରିଲା ବେଳୁ ହେଲାଣି ରାତି 10ଟା। ତାପରେ ମୁଁ ଟାଟା କରିକି ଆସିକି ଶୋଇପଡ଼ିଲି। ତାପରେ ଶୋଇକି ଉଠିକି ଦେଖେ ତ ସକାଳର ଏଇଭଳିଆ ଦୃଶ୍ୟ। ମୋ ପାଇଁ ତ ସକାଳ, କିନ୍ତୁ ବାଜିଥିଲା 9ଟା। ଆମ ଘରୁ ଆସିଯାଇଥିଲା ରୋହି ମାଛ। ତାପରେ ବ୍ରସ୍ କରିକି ମୁଁ ନିତ୍ୟକର୍ମ ସାରିବାକୁ ଯାଇଥିଲି। ଏବେ ରେଡ଼ି ହେଇକି ମୁଁ ଆସିଗଲି। ତାପରେ ବିସ୍କୁଟ ଆଉ ଗୋଟେ ପିଜୁଳି ମୁଁ ଖାଇ ଦେଇଥିଲି। ତାପରେ ପଖାଳ ଖାଇବେ ବୋଲି ମାଛ ଭଜାରେ ମୁଁ ଲାଗିଗଲି। ମାଛ ତ ମୁଁ ଭାଜିଲି, କିନ୍ତୁ ନଷ୍ଟ କରିଦେଲି। ମାଛ ଭଜା କିଛି ଏମିତି ଥିଲା। ପଖାଳ ମୁଁ ଖାଇଲି। ବାଏ।